ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ସୁଭଦ୍ରାର ଅପଡେଟକୁ ନେଇ ଆମର ଏଇ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଟେକ୍ ଗୁରୁକୁ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ ଅଥଚ ଟଙ୍କା ପାଇପାରି ନାହାନ୍ତି, ସେମାନେ ବ୍ୟାଙ୍କକୁ ଯାଇ ଡିବିଟି କରେଇ ନେବା ପାଇଁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ପରାମର୍ଶ ଦେଇଛନ୍ତି। ସୋ ଫ୍ରେଣ୍ଡସ୍ ମାନେ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି, ଯେଉଁ ମା ମାନେ ବା ଯେଉଁ ଭଉଣୀମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇଁ ଆପ୍ଲାଏ କରିଥିଲେ ଏବଂ ଯେଉଁମାନେ ଟଙ୍କା ପାଇପାରି ନାହାନ୍ତି, ଆଜି ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆଶା କରୁଛି ଏଇ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କର ଯେଉଁ ଅଟକି ରହିଯାଇଥିବା ସୁଭଦ୍ରା ଯୋଜନାର ଟଙ୍କା ଆସନ୍ତା କିସ୍ତିରେ ନିଶ୍ଚିନ୍ତ ପାଇପାରିବେ। ସୋ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋର ଅନୁରୋଧ। ତେବେ ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ ଏବଂ ଟଙ୍କା ପାଇନାହାନ୍ତି, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟାଙ୍କକୁ ଯାଇ ଡେବିଟ୍ କରାନ୍ତୁ, ତେବେ ଯାଇ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଏହି ସୂଚନା ଦେଇଛନ୍ତି। ଡିବିଟି ନଥିଲେ ବ୍ୟାଙ୍କକୁ ଯାଇ ଡିବିଟି ଏନାବଲ କରିବା ପାଇଁ ପରାମର୍ଶ ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍। ଯେଉଁମାନଙ୍କର ନାମ ତାଲିକାରୁ ରିଜେକ୍ଟେଡ୍ ହୋଇଯାଇଅଛି, ତାହାର ତାଲିକା ବ୍ଲକରେ ହିଁ ଉପଲବ୍ଧ ଅଛି ଏବଂ ଆପଣମାନେ ବ୍ଲକକୁ ଯାଇ ଯାଞ୍ଚ କରାଇ ନିଅନ୍ତୁ। ଆଉ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି, ପୁନର୍ବାର ଆଉ ଥରେ ଆବେଦନ କରନ୍ତୁ। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାର କିସ୍ତି ପାଇସାରିଲେଣି। ତେବେ ଚାଲନ୍ତୁ, ଗୋଟିଏ ଝଲକ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମଙ୍କ ସୂଚନା ଉପରେ ପକେଇ ନେବା। ଦେଖନ୍ତୁ, 98 ଲକ୍ଷ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚି ସାରିଲାଣି। ସୁଭଦ୍ରା କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ଭାଗ୍ୟବାନ 2 ଲକ୍ଷ ମହିଳା ଯିଏ ଶେଷ ବେଳର ହିତାଧିକାରୀ ହେବେ। ମୁଁ ଓଡ଼ିଶାର ସମସ୍ତ ଘରରେ ଥିବା ସୁଭଦ୍ରା ପାଇନଥିବା ଭଉଣୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଅନୁରୋଧ କରୁଛି, ନିଜ ଆକାଉଣ୍ଟ ଡିବିଟି ଏନେବଲ କରିଦିଅନ୍ତୁ, ବ୍ୟାଙ୍କ ଟିକେ ବୁଲି ଆସନ୍ତୁ, ସୁଭଦ୍ରା ଆପଣଙ୍କ ଘରେ ପହଞ୍ଚିବ। ଅଙ୍ଗନବାଡ଼ି ସେଣ୍ଟରରେ, ବ୍ଲକରେ, ଡିଷ୍ଟ୍ରିକ୍ଟରେ ରିଜେକ୍ଟ ହେଇଥିବା ଭଉଣୀମାନଙ୍କର ତାଲିକା ଅଛି। ଯଦି କେହି ଯୋଗ୍ୟ ହିତାଧିକାରୀ କିନ୍ତୁ ରିଜେକ୍ଟରେ ଅଛନ୍ତି, ତାହେଲେ ଆପଣ ବ୍ଲକରେ ଯାଇ ସୁଭଦ୍ରା କମିଟି, ସୁଭଦ୍ରା ହେଲ୍ପ ଡେସ୍କର ଭଉଣୀମାନଙ୍କୁ ଭେଟନ୍ତୁ, ଲେଖିକିରି ଦିଅନ୍ତୁ। ବ୍ଲକ କମିଟି ନିଷ୍ପତ୍ତି ନେଲେ ଆପଣଙ୍କୁ ଯୋଡ଼ି ଦିଆଯିବ। ମାର୍ଚ୍ଚ 8 ପୂର୍ବରୁ କୋଟିଏ ମହିଳା ହେଇଯାଇଥିବେ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର ସୁଭଦ୍ରାକୁ ନେଇ ଆଉ ଏକ ସୁନ୍ଦର ଅପଡେଟ୍। ଆଶା କରୁଛି এই ଅପଡେଟଟି ଆପଣମାନଙ୍କୁ ପସନ୍ଦ ନିଶ୍ଚିତ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବା ପାଇଁ ଅନୁରୋଧ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଆଗକୁ ଯେତେବେଳେ ଏଇଭଳି କିଛି ନୂଆ ନୂଆ ଅପଡେଟ୍ ଆଣିବି, ଯାହାର ସର୍ବପ୍ରଥମେ ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ବନ୍ଧୁମାନେ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା ଆଣ୍ଡ ଜୟ ଜଗନ୍ନାଥ।